ମୋ ହାତରେ ଅଛି ଜହ୍ନି। ଆପଣମାନେ ଯଦି ଭାବୁଥିବେ କେଉଁଠି ଆସିଲେ, ଯଦି ଜାଣିବାକୁ ଚାହୁଁଛନ୍ତି, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ଆପଣମାନେ ଦେଖୁଥିବେ ଏଇ ଯେଉଁ କୋଳି ଗଛକୁ, ପିଲାଦିନେ ମୋର ଆ ସହିତ ବହୁତ ସ୍ମୃତି ଅଛି। ଯେତେବେଳେ ବାପାଙ୍କ ପାଇଁ ମୁଁ ବିଲକୁ ଭାତ ଆଣିକି ଆସେ, ବାପାଙ୍କ ସହିତ ମୁଁ ବି ସେଇଠି ବସି ଖାଇଦିଏ। ଘରେ ମାଛ ମାଂସ ଖାଇଲେ ଯେତିକି ଟେଷ୍ଟ ନ ଲାଗିଥାଏ, ବିଲରେ ପଖାଳ ସହିତ ଆମ୍ବୁଲ ଝୋଳ ଖାଇଲେ ତାଠୁ ଅଧିକ ଟେଷ୍ଟ ଲାଗେ। ଯଦି ଆପଣମାନେ ବିଲରେ କେବେ ଖାଇଥିବେ, ନିହାତି ଭାବେ ଜାଣିଥିବେ। ତ ମୁଁ ଏଠି ଫାଇନାଲି ପହଞ୍ଚିଗଲି ଆମ ଭେଣ୍ଡି ବାରିକୁ। ଏଠି ଭେଣ୍ଡି ତୋଳି ଦେଇଥିଲୁ ଆଉ ଜହ୍ନି ଗୋଟେ ଗୋଟେ ଭିତରେ ଲୁଚି ଯାଇଛି। ବାଡ଼ିରେ ଜହ୍ନି ଭେଣ୍ଡି ହେବା ଦିନରୁ ମୋ ନନା ଆସି ଡେଲି ଗୋଟେ ଗୋଟେ ଲେଖା ନେଇକି ଯାଉଛି, କେତେବେଳେ କିଲେ, କେତେବେଳେ 2 କିଲେ। ଆଜିକାଲି ସମୟରେ ପରିବା ଦର କେତେବେଳେ ଆକାଶ ଛୁଉଁଛି ତ କେତେବେଳେ ତଳେ। ଯଦି ଆପଣମାନେ ନିଜ ବାଡ଼ିରେ କିଛି ନା କିଛି ପରିବା ଚାଷ କରିଥିବେ, ନିହାତି ଭାବେ ଆପଣ ବୁଢ଼ୀମା ଯେତେବେଳେ ବଞ୍ଚିଥିଲା, ଆଙ୍ଗୁଠି ଖେଞ୍ଚି ଗଛ ଲଗେଇ ଦେଉଥିଲା ଆଉ ସେଇ ଗଛ ବି ହେଇଯାଉଥିଲା। ମୋ ବୋଉର ବି ଠିକ୍ ସେମିତି ଗୁଣ। ମୋ ବୋଉ ଯୋଉଠି ନାହିଁ ସେଇଠି ମଞ୍ଜି ଯଦି ପୋତି ଦେବ, ସେ ଗଛ ନିହାତି ଭାବେ ହବ ଆଉ ଫଳ ବି। ମୋ ଦିଦି ଆଉ ମୁଁ ଜହ୍ନି ଭେଣ୍ଡି ତୋଳିବାରେ ଲାଗି ଯାଇଥିଲୁ ଆଉ ମୋ ନନା ଏ ପତ୍ର ସବୁ କାଟିଥିଲା, କାରଣ ଫଳ ପାଖକୁ ଟିକେ ବି ହେଲେ ଖରା ପଡ଼ୁନଥିଲା। ଯଦି ଫଳ ପାଖକୁ ଖରା ନ ପଡ଼ିବ ତ ଫଳ ଫଳିବନି। ଏଠି ଜହ୍ନି ଭିତରେ ଭିତରେ ପଶି ଯାଇଥିଲା। ଆଜିର ଜହ୍ନି ହେଉଛି ସବୁ। ଆଜିର ଜହ୍ନି ତୋଳା କାର୍ଯ୍ୟକ୍ରମ ସରିଲା, ସିଧା ବାହାରିଲି ଘରକୁ। ଆଜି ଏତିକି ଜହ୍ନି ତୋଳି। ଆମ ଆଡ଼େ 8 ଦିନ ପୂର୍ବରୁ ରୁଆ ରୁଇ କାର୍ଯ୍ୟକ୍ରମ ସରିଲାଣି। ଯଦି ଆପଣଙ୍କ ଆଡ଼େ ରୁଆ ରୁଇ ସରିଥିବ, ନିହାତି ଭାବେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।